ଭାଇମାନେ, ବିଶ୍ୱାସ କରିବେ ନା, ଆମ ରୁମ୍ ଜଣେ ଓଡ଼ିଆ ଭାଇ ହେଇଛନ୍ତି, ସେ ପଦେ ଅଧେ କିଛି କହିବେ। ଭାଇ, କ'ଣ କୁହ? ଷ୍ଟୋରି ବିଷୟରେ ବ୍ଲଗ୍ କରିବେନି? ତମ ଗୋଟେ ଏତେ ଦିନ ପରେ ଆମ ରୁମ୍କୁ ଆଇଛ ବୁଲିବାକୁ, ଗୋଟେ ପଦେ ଅଧେ କହିଲି ପଚାରିବାକୁ। ବ୍ଲଗ୍ କରିବୁ ନା ଇଟା କରିବୁ? କାଇଁ, ମୁମ୍ବାଇ ରହୁଛ, ଯେଉଁ କଷ୍ଟଟା ସେଇଟା ସାଙ୍ଗମାନଙ୍କୁ କୁହ। ସବୁ ପିଲାମାନେ ମୁମ୍ବାଇ ହକ ହକ ହେଉଛନ୍ତି ଆସିବାକୁ, ତାଙ୍କ ପାଇଁ ପଦେ ଅଧେ କିଛି କୁହ। ପାଠ ପାଠ ପଢ଼ି ଗାଁ ଚାକିରି ବାକିରି କରିବେ, ଛୋଟ ମୋଟ ବିଜନେସ୍ ଖୋଲିକି ବସିବେ, ତମ ପାଇଁ କ'ଣ ପଦେ ଅଧେ କୁହ। ରାମ ଭାଇ, ତମ ପାଇଁ ପଦେ ଅଧେ କିଛି କୁହ। ଶୁଅନି, କୁହ। ଯେଉଁ ଭାଇମାନେ ଆଉଛନ୍ତି ବାହାରକୁ, ଇଚ୍ଛା କରୁଛନ୍ତି ଆସି କାମ କରିବା ପାଇଁ, ଗାଁରେ ପାଠ ଆଠ ପଢ଼ୁଛନ୍ତି, ଛାଡ଼ି ପଳେଇ ଯାଉଛନ୍ତି, ତାଙ୍କ ପାଇଁ କିଛି କୁହ, ମୋଟିଭେସନାଲ୍। ପଇସା ତୋ କଥା ତୁ କହୁଛୁ। ଭାଇ କହିଲେ, ମୋ ନିଜ କଥା ମୁଁ ଚିନ୍ତା କରିବି, ଆଉ କ'ଣ କହିବି? ତୁ ଯଦି ବାପା କଥା ମାନିକି ରାତି ହେଇକି ଯଦି ପାଠ ପଢ଼ିଥାନ୍ତୁ, ନିହାତି କଣ ଚାକିରି କରିଥାନ୍ତୁ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। କିଛି ନହେଲେ ପିଅନ ପୋଷ୍ଟ ପାଇଥାନ୍ତି ନା ନାଇଁ? ପିଅନ ପୋଷ୍ଟ ପାଇଲା ନାହିଁ ଗଭର୍ଣ୍ଣମେଣ୍ଟରେ? ହଁ। ରାତି ହେଇକି ଯଦି ପାଠ ପଢ଼ିଥାନ୍ତୁ, ହଁ ହଁ ଏଇନା ଯୋଉ ଏଠି ରାତି ହେଇକି ଯୋଉ ନାଇଟ୍ ଡ୍ୟୁଟି କରୁଛୁ, ଏଇନା ଭାବୁଥାଉ, ସେତେବେଳେ ରାତି ନିଦ୍ରା କାହିଁ ହେଲିନି, ଏଇନା ଏଠି କାହିଁ ରାତି ନିଦ୍ରା ହେଇକି କାମ କରୁଛି। ହଁ, ଭାଇ କ'ଣ କହିଲେ ଦେଖିଲ? ସେଥିରେ ଯଦି ବାପା କଥା ମାନି ରାତି ନିଦ୍ରା ହେଇକି ପାଠ ପଢ଼ିଥାନ୍ତୁ, ଅଏସ କରିଥାନ୍ତୁ, ଆଉ ତୋତେ ଆଜି ଏଇନା କମ୍ପାନୀରେ ରାତି ନିଦ୍ରା ହେଇକି ଏଇନା ଓଭର ଡ୍ୟୁଟି କରିବାକୁ ପଡୁନଥାନ୍ତା ହେଲା। ଆଉ କ'ଣ କରିବା? ଭାଇ ଏଇ ବାପା କଥା କଥା ମାନିଲୁ, ଏଇନା ଏଠି କମ୍ପାନୀରେ ତୋତେ ଖଟିଆ ବସି ରାତି ନିଦ୍ରା ହେଇକି। ହଁ, ଭାଇ କ'ଣ କହିଲେ ଶୁଣିଲ? ଯେଉଁ ଭାଇମାନେ ପାଠ ପଢ଼ୁଛ, ଭାବୁଛ ବାହାରକୁ ଯାଇ ଇନକମ୍ କରିଦେବ, ପାଠ ପଢ଼ିବନି, ସେଇଟା ଭୁଲ ଧାରଣା। ମନ ଧ୍ୟାନ ଦେଇ ପାଠ କର, ପାଠ ପଢ଼, ପାଠ କର। ହଁ, ତାପରେ ଯଦି କିଛି ଚାକିରି ବାକିରି ନ ମିଳିଲା, ଗାଁରେ ଓଡ଼ିଶାରେ କି ଛୋଟ ମୋଟ ବିଜନେସ୍ କରି ଚଳ। କାହିଁକି ନା ଆମ ଭଳିଆ ଆସି ହୀନସ୍ତା ହୁଅନି ବାହାରେ। ହଁ, ବାହାରେ ଭାବୁଛ ଯେଉଁମାନେ ଆଉଛନ୍ତି ଭଲ ଖୁସିରେ ରହୁଛନ୍ତି, ମୁଁ କହିଛି ବା, ଆର ଭିଡ଼ିଓରେ ବି କହିଥିଲି, ବାହାରକୁ ଆସି ଯଦି କାମ କଲ, ଖଣ୍ଡେ ଖାଇବାକୁ ଭଲ ମିଳିବ। ସେତେବେଳେ ପାଠ ପଢ଼ୁଥିଲୁ? ଆଁ? ପାଠ ପଢ଼ୁଥିଲୁ, ସ୍କୁଲରେ ସାରଙ୍କ ପାଖରୁ ଗାଳି ମାଡ଼ ଶୁଣୁଥିଲୁ? ଶୁଣୁଥିଲୁ ନାଇଁ? ପାଠ ଭୁଲ କଲେ ସାରଙ୍କ ପାଖରୁ ମାଡ଼ ଗାଳି ଶୁଣୁଥିଲୁ। ଏଠି ଏଇନା ମୁମ୍ବାଇ ଆସିକି ଯଦି କାମରେ ଯଦି ଭୁଲ ହଉଛି, ଏଠି ସେଇକା ତୋ ସିନିୟର ପାଟି କରୁଛି, ତୋ ସୁପରଭାଇଜର ପାଟି କରୁଛି, ତୋ ଇଞ୍ଜିନିୟର ପାଟି କରୁଛି। ହେଲା ଫରକ ଏକା, ବୁଝିପାରିଲୁ ତ? ହୁଁ। ଭାଇ କ'ଣ କହିଲେ ଶୁଣିଲ ତ? ସେଥିପାଇଁ ମୁଁ କହୁଛି, ଯେଉଁ ଭାଇମାନେ ପାଠ କହି ତ ସାରିଛି, ଆଉ କ'ଣ ରିପିଟ୍ କରିବି? ଗୋଟେ ପଦେ ଅଧେ କଥା କହୁଛି। ଏ କାମ କଲ ନା, ଦିନ ମଜୁରିଆ କାମ, ପେଟକୁ ଗଣ୍ଡା ଭଲ ଖାଇବାକୁ ପାଇବ, ଗଣ୍ଡା ପିନ୍ଧିବାକୁ ଭଲ ପାଇବ, କିନ୍ତୁ ରାଜମହଲ ସୁଖ ପାଇବନି। ଚାକିରି ବାକିରି କଲେ ରାଜମହଲ ସୁଖ ପାଇପାରିବ କି କିଛି ବିଜନେସ୍ କଲେ ତୁମେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ି ଚାଲିବ। ଜୟ ଜଗନ୍ନାଥ, ହର ହର ମହାଦେବ।